गोटे ग्रामर शेष भाग गोटे छोटिया आश्रमटे थाए। सेठारे किछि शिष्य रही विद्या शिक्षा करुथिले। आश्रम को जो सन्यासी परिचालना करथिले तांकर अगाध पांडित्य जोगु सेही आखपाख अंचल बेस जनाशुना थिले। सबुदिन सकाळे एवं संध्यारे ईश्वरंक भजन कीर्तन हुए। ସେହି ସମୟରେ ଆଶ୍ରମର ପରିବେଶ ବେଶ ଆନନ୍ଦର ମୁଖରିତ ହୋଇଯାଏ। ବେଳେ ବେଳେ ସନ୍ନ୍ୟାସୀ ଈଶ୍ୱରଙ୍କ ମୁଖ ନିଃସୃତ ବାଣୀ ଆଗନ୍ତୁକ ଭକ୍ତମାନଙ୍କୁ ଶୁଣାଇଥାନ୍ତି। ସାଂସାରିକ ଜୀବନକୁ ଶାନ୍ତିରେ ବିତାଇବା ପାଇଁ ଆମିଷ ଭୋଜନକୁ ପରିତ୍ୟାଗ କରିବା ପାଇଁ ସବୁବେଳେ ପରାମର୍ଶ ଦେଉଥିଲେ। ଆଶ୍ରମରେ ବିଦ୍ୟା ଶିକ୍ଷା କରୁଥିବା ଶିଷ୍ୟମାନଙ୍କ ଭିତରୁ ଜଣେ ଶିଷ୍ୟ ଗୁରୁଙ୍କର ଏହି କଥାକୁ ଆଦୌ ବୁଝି ପାରୁନଥିଲେ। ସେ ଥରେ ଗୁରୁଙ୍କୁ ଏହି କଥାର ମର୍ମ ସ୍ପଷ୍ଟ ଭାବରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କଲେ ଏବଂ କହିଲେ, ଗୁରୁଦେବ, ପ୍ରକୃତରେ ସାଂସାରିକ ଜୀବନ ଶାନ୍ତିରେ ଚଲାଇବା ପାଇଁ ଆମିଷ ଭୋଜନ କ'ଣ ପ୍ରଭାବ ରହିଛି ମୋତେ ଆପଣ ବୁଝାଇ କୁହନ୍ତୁ। ଏହି କଥାର ଅର୍ଥ ମୁଁ ଆଦୌ ବୁଝିପାରୁନାହିଁ। ଏହାପରେ ସନ୍ନ୍ୟାସୀ ଜଣକ ଚିନ୍ତା କଲେ ଯେ କେବଳ କଥାରେ କହିଲେ ସେମାନେ ଆଦୌ ବୁଝିପାରିବେ ନାହିଁ। ସେମାନଙ୍କୁ କିଛି ଉଦାହରଣ ମାଧ୍ୟମରେ ବୁଝାଇ ଏହି ଭ୍ରାନ୍ତ ଧାରଣାକୁ ଦୂର କରିହେବ। ଏହାପରେ ସନ୍ନ୍ୟାସୀ ଜଣକ ଏକ ଅଭିନବ ଉପାୟ ଚିନ୍ତା କଲେ। ଆଶ୍ରମରେ କିଛି ଗାଈ ଥିଲେ। ସମସ୍ତ ଗାଈମାନଙ୍କୁ ଏକାଠି କରି ଗୋଟିଏ ଗୁହାଳ ଭିତରେ ରଖିବାକୁ ଆଦେଶ ଦେଲେ ଏବଂ ଅନ୍ୟ ଏକ କୋଠରୀ ଗ୍ରାମରେ ବୁଲୁଥିବା କିଛି କୁକୁରମାନଙ୍କୁ ଧରି ଆଣି ରଖିବା ପାଇଁ ଆଦେଶ ଦେଲେ ଏବଂ କୁକୁରମାନଙ୍କୁ ରଖୁଥିବା କୋଠରୀରେ କିଛି କୁକୁଡ଼ା ମାଂସ ଆଣି ରଖିଦେବା ପାଇଁ ଆଦେଶ ଦେଲେ ଏବଂ ଗାଈମାନେ ରହିଥିବା ସ୍ଥାନରେ କିଛି ନଡ଼ା ରଖିଦେଇ ବାହାର ପଟୁ କବାଟ ବନ୍ଦ କରିଦେଇ ସକାଳ ପର୍ଯ୍ୟନ୍ତ ଘଟଣାଟିକୁ ଲକ୍ଷ୍ୟ କରିବା ପାଇଁ ଆଦେଶ ଦେଲେ। ଗୁରୁଙ୍କ କହିବା ମୁତାବକ ଶିଷ୍ୟମାନେ ମଧ୍ୟ ସେହିପରି କଲେ ଏବଂ ସକାଳ ପର୍ଯ୍ୟନ୍ତ ଘଟଣାଟିକୁ ଜାଣିବା ପାଇଁ ଅପେକ୍ଷା କଲେ। ତା ପରଦିନ ସକାଳୁ କବାଟ ଖୋଲାଗଲା। ଶିଷ୍ୟମାନେ ଦେଖିଲେ ଗାଈମାନେ ନଡ଼ା ଖାଇ ଆରାମରେ ଶାନ୍ତିରେ ଶୋଇଛନ୍ତି, କିନ୍ତୁ କୁକୁରମାନେ ଖଣ୍ଡିଆ ଖାବରା ହୋଇ ହାଲିଆ ହୋଇ ଶୋଇଛନ୍ତି ଏବଂ ସେମାନଙ୍କ ପାଇଁ ରଖାଯାଇଥିବା ମାଂସ ଗୁଡ଼ିକ ମଧ୍ୟ ସେହିପରି ଅଛି। ଏହାପରେ ସନ୍ନ୍ୟାସୀ ଛାତ୍ରମାନଙ୍କୁ ବୁଝାଇ ଦେଲେ ଯେ ଗାଈମାନେ ସମ୍ପୂର୍ଣ୍ଣ ରୂପେ ଶାକାହାରୀ ଭୋଜନ ଗ୍ରହଣ କରିଥିଲେ। ଶାକାହାରୀ ଭୋଜନ ହେଉଛି ସମ୍ପୂର୍ଣ୍ଣ ରୂପେ ସାତ୍ତ୍ୱିକ ଖାଦ୍ୟ। ସାତ୍ତ୍ୱିକ ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟ ମନରେ କୌଣସି ପ୍ରକାର ପ୍ରତିକ୍ରିୟା ପଡ଼ିନଥାଏ କିମ୍ବା କାହା ପ୍ରତି ଦ୍ୱେଷ ଭାବନା ମଧ୍ୟ ଆସିନଥାଏ। ଗାଈମାନେ ଯେତେବେଳେ ନଡ଼ା କୁଟା ଖାଇଥାନ୍ତି ସେତେବେଳେ ଅନ୍ୟ କାହା ପ୍ରତି କୌଣସି ପ୍ରକାର କ୍ରୋଧ ଭାବନା ଆସିଲା ନାହିଁ। ତେଣୁ ସମସ୍ତ ଗାଈ ଆରାମରେ ନଡ଼ା ଗୁଡ଼ିକ ଖାଇ ଶାନ୍ତିରେ ଶୋଇଗଲେ। କିନ୍ତୁ ଯେତେବେଳେ କୁକୁରମାନଙ୍କୁ ମାଂସ ଖାଇବାକୁ ଦିଆଗଲା ସେତେବେଳେ ହେଲା କ'ଣ? କୁକୁରମାନେ ଶାନ୍ତିରେ ଖାଇବା ପରିବର୍ତ୍ତେ ଉଭୟଙ୍କ ମଧ୍ୟରେ ଝଗଡ଼ା ସୃଷ୍ଟି ହେବାରେ ଲାଗିଲା। ପରସ୍ପର ମଧ୍ୟରେ ଲଢ଼େଇ କରି ଖଣ୍ଡିଆ ଖାବରା ହୋଇ ହାଲିଆ ହୋଇ ଶୋଇପଡ଼ିଲେ। ହେଲେ ଏପରି କାହିଁକି ହେଲା? ମାଛ ମାଂସ ହେଉଛି ସମ୍ପୂର୍ଣ୍ଣ ରୂପେ ତାମସିକ ଖାଦ୍ୟ। ଏହା ମନୁଷ୍ୟର ବୁଦ୍ଧିକୁ ଭ୍ରଷ୍ଟ କରିଥାଏ। ଏହି ତାମସିକ ଖାଦ୍ୟ ଖାଇବା ଦ୍ୱାରା ମନରେ କ୍ରୋଧ, ହିଂସା, ବିଦ୍ୱେଷ ଭାବନା ସ୍ୱତଃ ଜାତ ହୋଇଯାଏ। ସେଥିପାଇଁ ଆମିଷ ଭୋଜନ ନିଷେଧ କରାଯାଏ। ଏହା ଶୁଣି ଜଣେ ଶିଷ୍ୟ ଏସବୁର ରହସ୍ୟ ପଚାରିଲେ। ତାପରେ ଗୁରୁ ଏହାର କାରଣ ବୁଝିବାକୁ ଯାଇ କହିଲେ, ଯେତେବେଳେ ଆମେ ଆମ ଜିଭର ଲାଳସା ମେଣ୍ଟାଇବା ପାଇଁ କୌଣସି ନିରୀହ ପଶୁପକ୍ଷୀଙ୍କ ଉପରେ ଆକ୍ରମଣ କରିଥାଉ, ସେହି ସମୟରେ ସେମାନେ ନିଜ ପ୍ରାଣ ବଞ୍ଚାଇବା ପାଇଁ ଭୟାତୁର ଅବସ୍ଥାରେ ରହିଥାନ୍ତି ଏବଂ ଯେଉଁ ବ୍ୟକ୍ତି ଆକ୍ରମଣ କରିଥାନ୍ତି ସେମାନଙ୍କ ଉପରେ ମଧ୍ୟ ସେହି ମରିବାକୁ ଯାଉଥିବା ପ୍ରାଣୀଟି ବହୁତ କ୍ରୋଧ ଭାବନା ପ୍ରକାଶ କରିଥାନ୍ତି। ଆଉ ସେହି ମାଂସକୁ ଯେତେବେଳେ ଆମେ ଖାଇଥାଉ ଆମ ମନରେ ମଧ୍ୟ ସେହି କ୍ରୋଧ ଭାବନା ଜାତ ହୋଇଥାଏ, ଯାହାକି ପରବର୍ତ୍ତୀ ସମୟରେ ଆମ ପାଇଁ ଏକ ବହୁତ ବଡ଼ ସମସ୍ୟାର କାରଣ ହୋଇଥାଏ। ସେଥିପାଇଁ ପରା କଥାରେ କୁହାଯାଇଛି ଯେ ଯେପରି ଖାଇବ ଅନ୍ନ ସେପରି ହୋଇବ ମନ ଏବଂ ଯେପରି ପିଇବ ପାଣି ସେପରି କହିବ ବାଣୀ। ତେଣୁ ସାଂସାରିକ ଜୀବନରେ ଶାନ୍ତି ଶୃଙ୍ଖଳାରେ ବଞ୍ଚିବାକୁ ହେଲେ ତାମସିକ ଭୋଜନକୁ ପରିତ୍ୟାଗ କରି ସାତ୍ତ୍ୱିକ ଭୋଜନକୁ ହିଁ ଗ୍ରହଣ କରିବାକୁ ପଡ଼ିବ। ଗୁରୁଙ୍କର ଏହି କଥାରେ ସମସ୍ତ ଶିଷ୍ୟମାନେ ତାଙ୍କ ପ୍ରଶ୍ନର ଉତ୍ତର ପାଇସାରିଥିଲେ।